ବିଆର ଦର୍ଜି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ୍ସଟେନସନ ବୋର୍ଡ କେମିତି ତିଆରି କରିବେ। ଏକ୍ସଟେନସନ ବୋର୍ଡ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା 230 ଭୋଲ୍ଟ 6 ଆମ୍ପିୟରର 2ଟା ସୁଇଚ୍, 2ଟା 5 ପିନ୍ ସକେଟ, ଗୋଟେ ସୁଇଚ୍ ବୋର୍ଡ 4 6ର ଏବଂ କିଛି ତାର। କନେକ୍ସନ ଡାଇଗ୍ରାମ, କନେକ୍ସନ କେମିତି ହେବ ଆସନ୍ତୁ ଦେଖିବା। ଯେମିତି ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ଏଠି ଫେଜ୍ ଏବଂ ନ୍ୟୁଟ୍ରାଲ 2ଟା ତାରର ଆବଶ୍ୟକତା ରହିଛି। ଫେଜ୍ ତାରଟି ପ୍ରଥମେ ଆସିବ ସୁଇଚକୁ, ସେଇ ଫେଜ୍ ତାରଟି ଅନ୍ୟ ସୁଇଚକୁ ମଧ୍ୟ ଆସିବ। ସୁଇଚ୍ ହେଉଛି ଗୋଟେ 2ଟା ଟର୍ମିନାଲ ବିଶିଷ୍ଟ ଜିନିଷ ଏବଂ ସକେଟର 3ଟି ଟର୍ମିନାଲ ଥାଏ। ତ ସକେଟକୁ ସୁଇଚ୍ ମାଧ୍ୟମରେ କଣ୍ଟ୍ରୋଲ କରାଯାଏ। ତେଣୁ ସୁଇଚର ଯୋଉ ଅନ୍ୟ ଟର୍ମିନାଲଟି ରହିଲା, ଦ୍ୱିତୀୟ ଟର୍ମିନାଲଟି ରହିଲା, ଏଇଠୁ ଆମେ ସକେଟକୁ ଗୋଟେ ତାର ଲଗେଇବା। ସେହିପରି ଦ୍ୱିତୀୟ ସୁଇଚରେ ମଧ୍ୟ ଏଇ ଟର୍ମିନାଲରୁ ଆମେ ସକେଟର ଏଇ ଯୋଉ ଏଲ୍ ଲେଖା ହେଇଛି ଏଇ ଟର୍ମିନାଲ ସହିତ ଆମେ ଗୋଟେ ତାରକୁ ଯୋଡ଼ିବା। ଏବେ ସକେଟର 2ଟା ଟର୍ମିନାଲ ରହିଲା, ଯୋଉ ଟର୍ମିନାଲରେ ଏନ୍ ଲେଖା ହେଇଛି। ଏଠୁ ଆମେ ଗୋଟେ ବ୍ଲାକ୍ କଲରର ନ୍ୟୁଟ୍ରାଲ ତାର ଆଣିବା, ଗୋଟେ କଳା ରଙ୍ଗର ନ୍ୟୁଟ୍ରାଲ ତାର ଆଣିବା ଏବଂ ଉଭୟ ସକେଟରେ ଏନ୍ ଲେଖା ହେଇଥିବା ପଏଣ୍ଟରେ ଆମେ ତାକୁ ଯୋଡ଼ିଦେବା। ଏଇ ପ୍ରକାର ଭାବରେ କନେକ୍ସନ ଡାଇଗ୍ରାମ କରାଯାଏ। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନର ଟ୍ରେନି ତାରାଦୀପ ପାଣ୍ଡେ ଅଛନ୍ତି ଆମ ସାମ୍ନାରେ। ସିଏ ଏଇ ପ୍ରାକ୍ଟିକାଲଟାକୁ କରିବେ, ଚାଲନ୍ତୁ ଦେଖିବା। ତାଙ୍କ ସାମ୍ନାରେ ଅଛି ଗୋଟେ ସୁଇଚ୍ ବୋର୍ଡ, ଯୋଉଥିରେ 2ଟା ସକେଟ ଏବଂ 2ଟା ସୁଇଚ୍ ଲାଗିଛି। ଆପଣ ଦେଖିପାରୁଥିବେ ସକେଟର ଗୋଟେ ଟର୍ମିନାଲରୁ ସୁଇଚର ଗୋଟେ ଟର୍ମିନାଲକୁ ସେ ଗୋଟେ ତାର ସଂଯୋଗ କରୁଛନ୍ତି। ଅନ୍ୟ ସୁଇଚର ଟର୍ମିନାଲକୁ ସିଏ ଯୋଡ଼ିବା ଲାଗି ଗୋଟେ ତାର ବ୍ୟବହାର କରୁଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ ଏଠି ଲାଗିଗଲା। ଏବେ ସୁଇଚର ଗୋଟେ ଟର୍ମିନାଲରୁ ଗୋଟେ ତାର କନେକ୍ଟ କରାଗଲା, ଯାହାକୁ ସିଏ ସକେଟ ସହିତ ଯୋଡ଼ିଛନ୍ତି। ଅର୍ଥାତ୍ ଏଇ ସୁଇଚରୁ ଆମେ ସକେଟକୁ କଣ୍ଟ୍ରୋଲ କରିପାରିବା। ଏବେ ସପ୍ଲାଏ ଦବା, ତ ସୁଇଚକୁ ସପ୍ଲାଏ ଦିଆଯିବ। ଏଇ ସୁଇଚରେ ସପ୍ଲାଏ ୱାୟାର ଫେଜ୍ ୱାୟାରଟାକୁ କନେକ୍ଟ କରାଯାଉଛି। ଏବେ ନ୍ୟୁଟ୍ରାଲ କନେକ୍ସନ, ତ ହ୍ୱାଇଟ୍ ତାର ଯୋଉ ଦେଖାଯାଉଛି ଏଥିରେ ନ୍ୟୁଟ୍ରାଲକୁ କନେକ୍ଟ କରାଯାଉଛି। ଗୋଟେ ସକେଟରେ ଲାଗିଲା, ସେଠୁ ଆଉ ଗୋଟେ ତାର ବାହାରିକି ଅନ୍ୟ ସକେଟରେ ସିଏ ଲଗାଉଛନ୍ତି। ତ ଏଇଟା ଆପଣଙ୍କର କନେକ୍ସନ କମ୍ପ୍ଲିଟ ହେଇଗଲା। ଏବେ ସୁଇଚ୍ ବୋର୍ଡର କଭରଟାକୁ ବୋର୍ଡ ଉପରେ ଫିକ୍ସ କରାହବ ଏବଂ ତାପରେ ତାକୁ ସ୍କ୍ରୁ ଦ୍ୱାରା ଟାଇଟ୍ କରାଯିବ, ଯେପରି ଆପଣ ଦେଖିପାରୁଛନ୍ତି। ଏବଂ ଏବେ ଟେଷ୍ଟ କରିବା, ଚାଲନ୍ତୁ। ଯେହେତୁ ଲ୍ୟାମ୍ପଟା ଜଳୁଛି ତାହେଲେ ସକେଟଟା ଠିକ କାମ କରୁଛି। ଦ୍ୱିତୀୟ ସକେଟକୁ ଟେଷ୍ଟ କରିବା, ଏଇଟା ବି ଠିକ ଅଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ।